କିଏ ଅଛି ସାଉଣ୍ଡ କର, କିଏ ଅଛି ସାଉଣ୍ଡ କର। ଚହଳ ପକେଇ ଗହଳ ଲଗେଇ ଆଇଲାଲୋ ପୁରା ଓଡିଶା କୁ ଦବ ଘାଣ୍ଟି ଆମ ଟୋକାକୁ ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି ଧନ ଆଇଲାଲୋ ଆମ ତେଜକୁ ଦେଖିଲେ ଆକାଶ ଥରିବ ଭୂଇଁ ହାଇ ଗାଇସ୍ ୱେଲକମ୍ ଟୁ ପ୍ରଦୀପ ଗାଁ ବ୍ଲଗ। ଆମେ ହଉଛି ଗୋଟେ ନୂଆ ଜାଗାରେ ମାନେ ଗୋଟେ ହଣ୍ଟେଡ ହାଉସ୍ ମାନେ ସେ ପୁଷ୍କ କଲୋନୀ ହବ। ଏ ଯେଉଁ ମୋ ଭାଇ ଘରେ ଆଇଛନ୍ତି, ଇଏ ଗୋଟେ ସାନ ଭାଇ ମୋର ଆଇଛି। ଆମେ ସେ ଜାଗାକୁ ଯାଇ ଦେଖିବୁ। ସେ କ'ଣ ମୁଁ ଶୁଣିଥିଲି ବାରହା ମାନେ ଜବର ବାରହା। ଚାଲ ସେ ଭିତରକୁ ଯାଇ ଦେଖିବା। ଟାଇମ୍ ତ ଦେଖନ୍ତୁ ମାନେ 11ଟା ବାଜିବ। ଭିଡ଼ିଓଟା ହଉଛି ଆରମ୍ଭ କରୁଛୁ। ଚାଲ ଭିତରକୁ ଯାଇକି କ'ଣ ହେଉଛି ଆମ ସାଙ୍ଗରେ ଚାଲ ଦେଖିବା। ଭିତରକୁ ଯା ଏଣ୍ଟ୍ରି କଲୁ। ଖତରା ପୁରା ଜାଗା ପୁରା ଖତରା ହେଇଛି। ଆପଣମାନେ ଦେଖନ୍ତୁ ପୁରା ନଷ୍ଟ ହେଇଯାଇଛି। ଆପଣମାନେ ଦେଖନ୍ତୁ ଗଛ ପୁରା ଚଢ଼ି ଯାଇଛି। ଜାଗା ପୁରା ଖତରା। ଘର ପୁରା ଖତରା ହେଇଛି। ଘର ପୁରା ଘର ଖତରା। ତ ଭିତରୁ ସାପ ଫାପ ଥିବ, ଭିତରକୁ ଆଉ କ'ଣ ଯାଇହବ? ଦେଖନ୍ତୁ ପୁରା ଭୟାନକ ଖତରା ଜାଗା। ଆସ ଆଗକୁ ଚାଲ। ମତେ କ'ଣ ଆଗକୁ ଚାଲୁଛ? ମୁଁ ବ୍ଲଗ୍ କରୁଛି। ଏଠି ଭାଇ ଗୋଟେ ବରଗଛ ଅଛି। ସେଠି ପୁରା ଜାଗା ପୁରା ଡର ମାଡୁଛି। ଏ ଜାଗା ପୁରା ଭୟାନକ ଖତରା ଏଇ ଜାଗା। ଏଇ ଜାଗାରେ ବାରହା ବାହାରିଥିଲା। ମୁଁ ଯେତେବେଳେ ଯାଇଥିଲି ଏଇ ଜାଗାରେ ବାରହା ବାହାରିଥିଲା। ଗାଡି ସେଇଠି ଥୁଆ ହେଇଛି। ଦେଖ ସାଉଣ୍ଡ ହଉଛି ପାଟିରେ। ସାଙ୍ଗମାନେ ପୁରା ଡରିକି ପୁରା ଛାନିଆ। ଇଏ ତ ଛୁଆଟା ଆମ ସାଙ୍ଗରେ ହେଇଛି, ଇଏ ତ ପୁରା ଡରିଗଲା। ପ୍ରଦୀପ ଭାଇ ଚାଲ ପଳେଇ ଚାଲ, ବିଶ୍ୱାସ କର ଯୋଉ ସାଉଣ୍ଡଟା ଯୋଉ ହଉଥିଲା ମୁଁ କହିଲି ଏଇ ଘରକୁ ଏଇ ଘରଟା ବୁଲିକି ଭାଇ ଇଏ ଘର ଭିତରେ ଗୋଟେ ଅଛି ଜାଣିଛନ୍ତି? ମାନେ ଏ ଘରେ ତ ବାରହା ତ ସେଇଠୁ ବାହାରିଥିଲା। ନାଇଁ ବାହାରିଥିଲା ପ୍ରଦୀପ ଭାଇ ସେଠି ଅନେଇଲ ପ୍ରଦୀପ ଭାଇ କିଏ କିଏ ସେଠି? ପ୍ରଦୀପ ଭାଇ ଯିଏ ଅଛ ଟିକେ ସାଉଣ୍ଡ କର, ଆମେ ଭାଇ ପଳେଇବୁ। ତାପରେ ମାନେ କ୍ଷତି କରିବା କିଛି ଆସୁନି। ଯିଏ ଅଛ ସାଉଣ୍ଡ କର। ସୁବ୍ରତ ଭାଇ ଆଗରେ ଚାଲ। ପ୍ରଦୀପ ଭାଇ ପୁରା ଫାଇନାଲି ମୁଁ ଆଗରେ ଚାଲ। ଯୋଉ ଘର ନୁହଁ ଏଇଠି ଗୋଟେ ବର ଗଛ ଅଛି ବା। ବର ଗଛ ତ ମାନେ ଫାଇନାଲି ଆମ ସେଠି ମାନେ ଅଲଗା ପ୍ରକାର କିଛି ହବ। ଲୋକ ଏଠି ରାତିରେ ଘର ପୁରା ଖତରା ହେଇଗଲା। ହେଇ ପ୍ରଦୀପ ଭାଇ ଗଛ କ'ଣ ଏଡ଼େ ଜୋର ଆଗକୁ ଗଲାବେଳକୁ ଗଛ କ'ଣ ଏଡ଼େ ଜୋର ଝୁଲୁଛି। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ତ ଆମ ସାଙ୍ଗରେ କିଛି ଘଟିବାର ଅଛି ବୋଲି ଦେଖନ୍ତୁ। ସେ ଗଛକୁ ଅନାନ୍ତୁ ପ୍ରଦୀପ ଭାଇ, ଦେଖନ୍ତୁ ସେ ଗଛ କେତେ ବড় ହଲୁଛି। ଦେଖନ୍ତୁ ଡର ମାଇଲେ ପ୍ରଦୀପ ଯାଆନି ସେଠିକି। ଦେଖ ଏଠି ଦେଖେ ପବନ ନାହିଁ। ଦେଖ ଏପଟେ ଗଛକୁ ନା, ଏ ଗଛକୁ ନା, ପବନ ନାହିଁ ନା। ଦେଖନ୍ତୁ ଇଏ ବି ଗୋଟେ ଘର, ଏଠି ମଝିରେ ବାଟ ଅଛି। ଇଏ ବି ଗୋଟେ ଘର, ପୁରା ଘର ଖତରା ହେଇ ପଡ଼ିଛି। ଏଠି ଖଜୁରୀ ଗଛ। ଠାକୁର ଆମର ଆଜି କିଛି ନ ହଉ, କିଛି ଘଟୁ। ପ୍ରଦୀପ ଭାଇ ଦେଖ, ପ୍ରଦୀପ ଭାଇ ସେଠି ଗୋଟେ କ'ଣଟା ଦେଖ। ରୁ ପ୍ରଦୀପ ଭାଇ ସେ କ'ଣ ଦେଖିପାରୁଛ? ଜୁମ୍ କର ପ୍ରଦୀପ ଭାଇ, ଦେଖିପାରୁଛ ତ? ହେଲେ ଆମ ସାଙ୍ଗେ କିଛି ଘଟିଯିବ। ପ୍ରଦୀପ ଭାଇ ପଳେଇ ଚାଲ। ପଳେଇବା ଭାଇ। କିଛି ମାନେ ଆସୁ ଫାଷ୍ଟ ଗୋଟେ ସାଉଣ୍ଡ ଦେଲା। ତାପରେ ଆଗରେ ବି ସେଠି ଜଣେ କିଏ ଠିଆ ହେଇଛି, ଆହୁରି ଆଗକୁ ଯାଇପାରିଲୁ। ମାନେ ଏଇ ଭିତରଟା ଦେଖିବା, ଆଗକୁ ଯିବୁ ଭୟାନକ ଜାଗା। ମାନେ କିଛି ଗାଡ଼ି ଘୋଡ଼ା କିଛି ନାହିଁ, ସୁନସାନ। ତୁ ଡର ନା, ଶୁଣୁ ତୁ ଡର ନା, ଆମେ ଅଛୁ ତୋ ସାଙ୍ଗରେ ହେଲା। ଚାଲ ଆଗରେ ସାଙ୍ଗମାନେ। ଆମର ସେ ଘରକୁ ଯିବୁ, ଦେଖିବୁ ମାନେ ସ୍ପିରିଟ୍ ଅଛନ୍ତି କି ନାହିଁ ସେଠି। ତ ଆମର ମାନେ ଜଣା ପଡ଼ିଲେ ମାନେ ଅଛନ୍ତି, ପୁରା ସିରିୟସଲି କହୁଛି ଅଛନ୍ତି। ଚାଲନ୍ତୁ ଯିବା ଦେଖିବା।
ପ୍ରଦୀପ ଭାଇ ସେ ଯାଉ ଯିବାନି ଭଲ ହବ। ମୁଁ କହୁଛି ଭାଇ ପଳେଇ ଚାଲ ସେଠିକି ଯିବାନି ଭଲ ହବ। ଏଇ ସାଉଣ୍ଡ ଏଇପଟୁ ଆଉଛି। ତ ଆଗକୁ ଯିବା ଚାଲ ଦେଖିବା ସେଠି ଗୋଟେ ଗଡ଼ିଆ ବି ଅଛି ପ୍ରଦୀପ ଭାଇ। ନା ମୁଁ ଭାଇ ସାଡ଼କୁ ଯିବିନି, ଏଇ ଘରଟା ଦେଖିବା ମାନେ ଯିବା ଚାଲ। ଭାଇ ସେଠି କିଏ ଅଛି? ଏଇ ବଇଛି। କିଏ ସେଠି? କିଏ ଅଛି? ସାଉଣ୍ଡ କର। କିଏ ଅଛି? ସାଉଣ୍ଡ କର। ଭାଇ ଭାଇ ତମର ସାହସ ଅଛି ଭାଇ, ଆମର ସାହସ ନାହିଁ, ଯିବାନି। ଭାଇ ସେ ପୁଣି ବାହାରିକି ଆଇଛି। ଭାଇ ବାହାରିକି ଆଇଛି। ଭାଇ ବାହାରିକି ଆଇଛି ଭାଇ। ତୁ ମଝିରେ ଚାଲ, ମଝିରେ ଚାଲ। ମୋ ଭିତରେ ଗୋଟେ ଟସ୍ ଥାଉ। ଏ ଘର ପୁରା ଖତରା ହେଇଛି, ବାହାରା ଅଛନ୍ତି। ସାଉଣ୍ଡ କ'ଣ ଏଡ଼େ ଜୋର ଧୁମୁକିନା ସାଉଣ୍ଡ ହେଲା। ଧୁମୁକିନା ସାଉଣ୍ଡ ହେଲା। ଏଠି ଖଜୁରୀ ଗଛ। ଭାଇ ଏଇଠି ବା ସାଉଣ୍ଡ ହେଲା, ଏଇ ଘରେ ମାନେ ବର ଗଛ ଏଇଠି, ମାନେ ଏଇଠୁ ସାଉଣ୍ଡ ହେଲା। ପବନ ହେଲା। ପଛରେ କିଏ ଆସୁନାହାନ୍ତି ତ, ମାନେ ଏଇ ବାଟରେ ସାଉଣ୍ଡ ହେଲା। ରେ ଭାଇ ଭାଇ ସେଠି କିଏ ବଇଛି। ଦେଖ ଠାକୁରଙ୍କର ସ୍ଥାନ ହେଇଛି ଏଠି। ପୁଣି ଇଏ ଏପଟେ ସାଉଣ୍ଡ ହେଲା। ଭାଇ ଏ କନ୍ଦିରୁ ବାହାର ଚାଲ। ମାନେ ଦେଖିଲେ କେଡ଼େ ଜୋର ଗଛ ହଲୁଛି। ଇଏ ଗଛ ହଲୁଛି, ସେ ଗଛ ହଲୁଛି। ରୁହ, କିଏ ଅଛ ସେଠି? ଯିଏ ଅଛ ସାଉଣ୍ଡ କର। ଆମେ କ୍ଷତି କରିବାକୁ ଆପଣମାନଙ୍କୁ କିଛି ଆସିନୁ। ସାଙ୍ଗମାନେ କ୍ଷତି କରିବାକୁ ଆସିନୁ। ଯିଏ ଅଛ ସାଉଣ୍ଡ କର। ଭାଇ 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 ପଳେଇ ଆସ। ଭାଇ ପଳେଇ ଆସ। କିଏ ଭାଇ ବଇଛି ବା ସେଇଠି ଗୋଟେ କିଏ ବଇଛି ଭାଇ। ମାନେ ଗୋଡ଼ ଲମ୍ବେଇ ଛୁଆଟା ନା କ'ଣ ବଇଛି। ଏଠି ପୁଣି ନଈ ପାଖରେ। ଏଠି ଭାଇ ପଳେଇ ଚାଲ। ଏଠି ଭାଇ ପଳେଇ ଚାଲ। ଗାଡ଼ି ଥୁଆ ହେଇଛି ତ, ସେଠି ଗାଡ଼ି ଥୁଆ ହେଇଛି। ଭାଇ ପଳେଇ ଆସ। ସେଠି ଗୋଟେ କିଏ ବଇଛି ରେ ଭାଇ, ମୁଣ୍ଡ ବୁଲଉଛି। ଭାଇ ସେଠି ଗୋଟେ ମୁଣ୍ଡ ବୁଲଉଛି। ନା ନା ସାଡ଼କୁ ଭାଇ ଯିବାନି। ଭାଇ ବ୍ଲଗ ଭିଡ଼ିଓ ହବ ଅଛି ନ ହଉ, କିନ୍ତୁ ସାଡ଼କୁ ଯିବାନି। ଭାଇ ସେଠି ବଇଛି ରେ ଭାଇ, ମୁଣ୍ଡ ବୁଲଉଛି। ଭାଇ ପଳେଇ ଚାଲ ଏଇଠୁ। ଭାଇ ପଳେଇ ଚାଲ। ଦେଖି ଆଗକୁ ଆଉ କ'ଣ ହେଉଛି। ଭାଇ ପଳେଇ ଚାଲ। ସେଠି ଆଗକୁ କ'ଣ ହେଉଛି। ଚାଲ ଦେଖିଆ ଆଗରେ କ'ଣ ହେଉଛି। ମାନେ ଭୟାନକ ଜାଗା। ସେଟା କିଏ ଭାଇ ବଇଛି ସତରେ। କିଏ ସେଠି? ଗାଡ଼ି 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 ରେ ଭାଇ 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 ତୁ ଡର ନା, ତୁ ଡର ନା ଜମା। ଆମେ ଅଛୁ ତ ଭାଇ। ଭାଇ ଦେଖେ ମୁଁ କହୁଛି ଚାଲ ଗଡ଼ିଆ କତିରେ ମୁଁ ଗଳି ପଡ଼ିଥାନ୍ତି। ଚାଲ ଏଇ ପଳେଇବା ଭାଇ, ଏଇପଟେ ପଳେଇବା। ଗାଡ଼ି ଏଇଠି ଥୁଆ ହେଇଛି, ଏଇପଟେ ପଳେଇବା। ହେଇ ଚେମିଣି ପକଉଥିଲେ ଭାଇ। ସେପଟେ ସାଉଣ୍ଡ ହେଲା। କିଏ ସେଠି? ହେଇ ବାରା ଇରେ, ହେଇ ବା ବାରା ଇରେ, ବାରା ଏଠି ଶୋଇଛନ୍ତି। ଭାଇ ଏତେ ଜୋର ସାଉଣ୍ଡ ଅଛି, ବାରା କାନରେ ପଡୁନି। ଏପଟେ ସାଉଣ୍ଡ ହେଲା ଏଇ ଗଛରେ। ଭାଇ ଚାଲ ଏଇଠୁ ପଳେଇବା। ମୋ ଭିଡ଼ିଓ ସେତିକି ଥା, ପଳେଇବା। ସେଠି ତ କିଏ ବଇଛି ଏପର୍ଯ୍ୟନ୍ତ। ସେ ମାନେ ମୁଣ୍ଡ ବୁଲଉଛି କି ପେଚା କି କ'ଣ। ମାନେ ସାଙ୍ଗମାନେ ମାନେ ସାଉଣ୍ଡ ମାନେ ଏଡ଼େ ଜୋର ହେଲା, ଭିଡ଼ିଓ ମାନେ ପେସେନ୍ସ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିଦେବେ। ଭାଇ ସାଉଣ୍ଡ ହେଲା। ନେକ୍ସଟ ବ୍ଲଗ ଦେଖା ରଖୁଛି। ନେକ୍ସଟ ବ୍ଲଗରେ ଦେଖା ହେବା। ମାନେ ଆମ ସାଙ୍ଗେ ତ ମାନେ ମାନେ ଘଟି ତ ସାଇଲେଣ୍ଟ, ମାନେ ଏମିତି ଘଟିଛି ମାନେ ନ କହିଲେ ଭଲ। ଭିଡ଼ିଓଟି ପଳେଇ ଆସିବ କାଲି 5ଟା 6ଟା ବେଳେ ପଳେଇ ଆସିବ। ଭିଡ଼ିଓ ଦେଖିବ। ମାନେ ଏତେ ଜୋର ସାଉଣ୍ଡ, ସେଠି ପେଚା କି କ'ଣ ବଇଛି ମାନେ ଜଣା ପଡ଼ିଲାନି। ରଖୁଛି। ନେକ୍ସଟ ବ୍ଲଗରେ ଦେଖା ହେବା। ବାଏ।